ଦେଖନ୍ତୁ, ସେ ଯେମିତି ଅଡ଼ିଓରେ ଗୋଟେ କହିଲେ ଡାଟକି, ସେ ଯେମିତି ଗୋଟେ ଅଡ଼ିଓରେ କହିଲେ ଡାଟକି ଯେ ଯଦି ମୁଁ ତାଙ୍କ ପରିବାରକୁ ଏତେ ନଷ୍ଟ କରୁଛି, ତାଙ୍କ ବିରୋଧରେ ଏତେ କହୁଛି, ଫିର୍ ବି ସେ ମୋ ସହିତ କାହିଁକି ରହୁଛନ୍ତି? ଭଲ ପାଇବା ବୋଲି କ'ଣ ଗୋଟେ ବୁଝ ସୁମିତ, ବାହାଘର ବୋଲି କ'ଣ ଗୋଟେ ବୁଝ। ଯଦି ତମ ଭଉଣୀ ଗୋଟେ ଥାଆନ୍ତା, ଏମିତି ସିନ୍ଦୁର ଲଗେଇକି, ଶଙ୍ଖା ପିନ୍ଧି, ଶାଢୀ ପିନ୍ଧି, ଘରେ ବାଡ଼ୁଅ ପାଣି ଗାଧେଇକି ଯଦି ବସିଥାନ୍ତା ବାହାଘର ପାଇଁ, ତମକୁ ଲାଗିଥାନ୍ତା ଠିକ ଯେ ପେନ୍ଟା କ'ଣ? ମୁଁ ବା ବାଡ଼ୁଅ ପାଣି ଗାଧେଇ ସାରିଛି, ମୋର ପରା ଦିଅ ମଙ୍ଗଳି ସରି ସାରିଛି, ତମେ ମୋର ବାହା ହେଇଛି, ମତେ ଭୁଲି ଯାଉଛ କାହିଁକି? ଟିକେ ଦୟା କର, ତମ ହାତ ଛୁଟି, ତମ ଗୋଡ ତଳେ ପଡୁଛି, ମୋର କିଛି ରାସ୍ତା ନାହିଁ। ତମେ ଜାଣିଛ ସତ କ'ଣ ବାବା, ମୁଁ କେତେ ବୁଝେଇବି? ମୁଁ ତ ପୁରା ପୁରି କହୁଛି, ଦେଖ ଏବେ ତମର ପଇସା ବି ନାହିଁ, ପଇସା ବି ବନ୍ଦ କରାହେଲା, ଦୟାକରି ଏବେ ବି ମୁଁ ତ ଚାହୁଁଛି ନା ରହିବା ପାଇଁ, ମନ୍ତ୍ରୀ ଝିଅର କଣ ମିଳିବ କହିଲ? ମୁଁ ଜାଣିଛି ମୁଁ ଏତେ ବି ଧନୀ ନାହିଁ, ଫିର୍ ବି ଟିକେ ଦୟା କର, ଦେଖ ମୋ ଉପରେ ଦୟା କଲେ ଭଗବାନ ଦୟା କରିବେ ତମ ପ୍ରତି। ଏତେ ଯା ମିଛ ମ୍ୟାଡାମ, ଏତେ ହେଲା ପରେ ବି ସେ ଯୋଉ ଏମିତି କରୁଛନ୍ତି, କଣ ପାଇଁ କରୁଛନ୍ତି ସେଟା ମୁଁ ଆଜି ପର୍ଯ୍ୟନ୍ତ ବି ଜାଣିପାରୁନି। ମୁଁ ଏତେ ବସୁଛି ରାତି ରାତି ନ ଶୋଇ ଚିନ୍ତା କରୁଛି ଗୋଟେ ଜିନିଷ ଭାବିବା ପାଇଁ, ଯେ ଏମିତି ଯୋଉ କରୁଛନ୍ତି ଏ ପଛର କାରଣ କଣ, ସେଇଟା ବି ମୁଁ ଭଲସେ ବୁଝିପାରୁନି। ଏତେ ପଛରେ ବି ସେ ତ ଡାଇରେକ୍ଟ କହୁଛନ୍ତି ପୁରା, ତାଙ୍କ ବାବା କହୁଛନ୍ତି ଡାଇରେକ୍ଟ କି କ'ଣ, ମୋ ବାବାଙ୍କୁ ଆସି କୁଣ୍ଡେଇ ପକଉଛନ୍ତି, ଦାସା ବାବୁ ଏସବୁ କ'ଣ ହେଇଗଲା ଦାସା ବାବୁ? ମୋ ବାବା ତୋର କହିଲେ କି ଆଜ୍ଞା ଯଦି ଆମ ତରଫରୁ କ'ଣ ଭୁଲ ଅଛି, ମୁଁ ଆପଣଙ୍କ ଗୋଡ଼ ଧରି ନହେଲେ କ୍ଷମା ମାଗି ଦଉଛି, ଝିଅ ପୁଅ ମିଶି ଯାଆନ୍ତୁ। ସେପଟେ ଯାଇ କହୁଛନ୍ତି ଓକିଲ ମାନଙ୍କୁ, ମୋ ବାବାଙ୍କ ଫ୍ରଣ୍ଟରେ, ଏଇ ଝିଅଟା କେତେ ଟଙ୍କା ପଇସା ନବ କୋଉ ନା, ଦେଇକି ପଠେଇଦବା ଏଇଠୁ, ଗୋଟେ କାମ ଛିଣ୍ଡିବ ଆର ଗୋଟେ, ଏମିତି କହୁଛନ୍ତି। ମାନେ କ'ଣ, ମୁଁ ପଇସା ପାଇଁ ବସିଛି? ଯଦି ପଇସା ପାଇଁ ବସିଥାନ୍ତି ଆଜି, ତାହେଲେ ମୁଁ